ବନ୍ଧୁ, ଜୀବନରେ ବଡ଼ ସଫଳତାକୁ ହାସଲ କରିବାକୁ ହେଲେ ନା ଆମକୁ ଜଣେ ଭଲ ମଣିଷ ହେବା ସହିତ ଆମ ଚିନ୍ତାଧାରା ବି ଭଲ ହେବା ନିହାତି ଜରୁରୀ। ଆଉ ଆମକୁ ସେହି କାମ କରିବା ଦରକାର ଯେଉଁ କାମ କରିବାକୁ ଆମର ଇଚ୍ଛା ଥିବ, ଯେଉଁ କାମ କରିବାକୁ ନା ଆମକୁ ଭଲ ଲାଗୁଥିବ, ଯେମିତି ଆମେ ସେ କାମକୁ ନା ଭଲ ଭାବେ କରିପାରୁଥିବା। ଆଉ ଏପରି କାମ କଲେ ନା ଆମେ ଜୀବନରେ କେବେ ବି ଅସଫଳ ହେବା ନାହିଁ। ଆଉ ବନ୍ଧୁ, ଆମ ଲାଇଫ ନା ଏକ ସମୁଦ୍ର ପରି, ସମୁଦ୍ରରେ ଯେପରି ଲହଡ଼ି ଆସିଥାଏ ନା, କେବେ ଉପରକୁ ଉଠେ ତ କେବେ ତଳକୁ ଖସେ, ଠିକ୍ ସେହିପରି ବନ୍ଧୁ ଆମ ଜୀବନରେ ବି ଉପରକୁ ଉଠିବା ଆଉ ତଳକୁ ଖସିବା ନା ଲାଗି ରହିଥାଏ। ସେଥିପାଇଁ ବନ୍ଧୁ ଆମକୁ ନା ଜଣେ ସାହସୀ ମଣିଷ ହେବା ଦରକାର, ସବୁ ପରିସ୍ଥିତିକୁ ପାର କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର। ଯେଉଁ ମଣିଷ ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରିଥାଏ ନା, ତାକୁ ଜୀବନରେ ସଫଳତା ମିଳିଥାଏ। ଆଉ ବନ୍ଧୁ, ଏଇ ଦୁନିଆରେ ନା ଦୁଇ ପ୍ରକାର ଲୋକ ଥାନ୍ତି, ଯିଏ ସଫଳତା ପାଇଁ ନା ଅଲଗା ଅଲଗା ରାସ୍ତା ବାଛିଥାନ୍ତି। ଜଣେ ଭୁଲ ଆଉ ସହଜ ରାସ୍ତାକୁ ବାଛିଥାଏ ତ ଅନ୍ୟ ଜଣେ ଠିକ୍ ଆଉ କଷ୍ଟକର ରାସ୍ତାକୁ ବାଛିଥାଏ। କିନ୍ତୁ ଯିଏ ଭୁଲ ରାସ୍ତାକୁ ବାଛିଥାଏ ନା, ସେ କେବେ ବି ସଫଳ ହୋଇନଥାଏ। ଆଉ ଯଦି ବା ସଫଳ ହୋଇଥାଏ ନା, ତେବେ ଅନ୍ୟକୁ ଦୁଃଖ କଷ୍ଟ ଦେଇକି ସଫଳ ହୋଇଥାଏ। ଆଉ ସେ ଲୋକ ନା ଜୀବନରେ କେବେ ବି ପ୍ରକୃତ ସଫଳତାକୁ ହାସଲ କରିପାରେ ନାହିଁ, ଆଉ ସଫଳ ହେବା ପରେ ବି ଲୋକଙ୍କ ନଜରରେ ଖରାପ ହୋଇଥାଏ। ଆଉ ବନ୍ଧୁ, ଯେଉଁ ଲୋକ ଠିକ୍ ରାସ୍ତା ବାଛିଥାନ୍ତି ନା, ତାଙ୍କ ରାସ୍ତାରେ କଷ୍ଟ ବହୁତ ଆସିଥାଏ, କିନ୍ତୁ ତାଙ୍କୁ ନିଜ ଉପରେ ବିଶ୍ୱାସ ଥାଏ। ସେ ଲୋକ ଦିନେ ନା ଦିନେ ନିଜ ଲକ୍ଷ୍ୟକୁ ହାସଲ କରିଥାନ୍ତି। ସେ ଲୋକଙ୍କୁ ନା ଦୁନିଆରେ ପ୍ରକୃତ ସଫଳତା, ନିଜ ପରିଚୟ ଆଉ ସମ୍ମାନ ମିଳିଥାଏ। ଯଦି ଆପଣ ନିଜ କାମରେ ସଫଳ ହେବାକୁ ଚାହୁଁଛନ୍ତି ନା, ତେବେ ଠିକ୍ ରାସ୍ତାରେ ଚାଲନ୍ତୁ। ସେଥିପାଇଁ ସମୟ ଲାଗିବ ସତ, କିନ୍ତୁ ଆପଣ ଯେବେ ବି ବିଜୟ ହେବେ ନା, ଏ ଦୁନିଆରେ ଟପ୍ ଲୋକଙ୍କ ଭିତରେ ଆପଣଙ୍କ ନାଁ ରହିବ। ଆପଣ ଏ ଦୁନିଆ ଛାଡ଼ିକି ଗଲା ପରେ ବି ଲୋକମାନେ ଆପଣଙ୍କୁ ମନେ ରଖିବେ। ଆଉ ବନ୍ଧୁ, ଯଦି ଆପଣ ଏହା ଭାବୁଛନ୍ତି କି ଆପଣ ଜଣେ ବେକାର ଲୋକ, ଆପଣଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ, ଆପଣ ଜୀବନରେ କିଛି ବି କରିପାରିବେ ନାହିଁ, ଆପଣ ହାରିଯାଇଛନ୍ତି ଜୀବନରେ, ଆପଣ ଏବେ ବି କିଛି କରିପାରିବେ ନାହିଁ, ତେବେ ଆଜିଠୁ ନା ଏ କଥାକୁ ନିଜ ମନରୁ ବାହାର କରିଦିଅନ୍ତୁ। କାହିଁକି ନା ଯେଉଁ ଲୋକ ନିଜ ଉପରେ ଭରସା ନ ରଖେ ନା, ସେ କେବେ ବି କିଛି କରିପାରେ ନାହିଁ। ଆଉ ବନ୍ଧୁ, ସବୁଠୁ ଜରୁରୀ କଥା ଏହା ଯେ ଆପଣ ନିଜ ଭିତରେ ଥିବା ଭଲ ଗୁଣକୁ ଖୋଜିକି ବାହାର କରନ୍ତୁ। କାହିଁକି ନା ସବୁ ମଣିଷକୁ ନା ଭଗବାନ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଗଢ଼ିଥାନ୍ତି, କେବଳ ଆମକୁ ସେହି କାମକୁ ଚିହ୍ନିବା ଦରକାର ଆଉ ତାହା ଉପରେ କାମ କରିବା ଦରକାର। ଆଉ ତାପରେ ଦେଖନ୍ତୁ ବନ୍ଧୁ, ଏ ସମାଜ ଆପଣଙ୍କୁ ନା କେତେ ସମ୍ମାନ କରୁଛି। ଆଉ ବନ୍ଧୁ, ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ଯଦି ଅନ୍ୟ କେହି ସେହି କାମକୁ କରିପାରୁଛି ନା, ତେବେ ଆପଣ କାହିଁକି କରିପାରିବେ ନାହିଁ? ଆପଣ ଚେଷ୍ଟା କଲେ ନା ତାଠାରୁ ଅଧିକ ଭଲ କରିବେ। ଆପଣ ସବୁବେଳେ ନା ନିଜ ଭାବନାକୁ ସକାରାତ୍ମକ ରଖନ୍ତୁ, ନକାରାତ୍ମକ ଚିନ୍ତା ଠାରୁ ନା ନିଜକୁ ଦୂରେଇ ରଖନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନା ମହାନ ହେବାକୁ ଲାଗିବେ। ଆଉ ବନ୍ଧୁ, ଏଇ କଥାକୁ ମନେ ରଖନ୍ତୁ, କୌଣସି ବି ମଣିଷ ନା ସବୁ କଥା ମାଆ ପେଟରୁ ଶିଖିନଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।